ସେ ପିଏ ଯାହା କହିକି ଗଲା କ'ଣ ଠିକ୍? କ'ଣ ମୁଁ ସେଲଫିସ୍? ମୋ ବାପାଙ୍କୁ ମୁଁ thanks କହିବି? ଏଇ ସୁଟ୍କୁ ଦେଖ, ଅଗସ୍ତ୍ୟକୁ ଭଲ ଲାଗିବ ନା? ଗ୍ରେ କଲର ଭଲ ମାନିବ ବୋଲି। ହଁ ମାମୁଁ, ମୁଁ ତାକୁ ହିଁ ସିଲେକ୍ଟ କରିବି। ସେ ଡ୍ରେସ୍ ସନ୍ତୋଷ ଭାଇ ସିଲେକ୍ଟ କରିଛନ୍ତି ବୋଲି ଅଗସ୍ତ୍ୟକୁ ତମେ କହିବନି, ନହେଲେ ସେ ରିଜେକ୍ଟ କରିଦବ। ହୁଁ। ଆଉ ମାତ୍ର ଅଳ୍ପ ଦିନ, ତାପରେ ମୁଁ ନିଜେ ମୋ ମା ଆଉ ଅପୁଙ୍କୁ ନେଇ ଏ ଘର ଛାଡ଼ି ଚାଲିଯିବି। ତତେ ଆମେ ଘରୁ ନିଶ୍ଚୟ ବାହାର କରିବୁ। ତୁ ଏ ଘରୁ ବାହାରିବା ପୂର୍ବରୁ ତୋ ପାଖରେ ତୋ କାମ ଚାଲି ଯାଇଥିବ। ସାର୍, ଏଇଟା ହେଲା ଅଗସ୍ତ୍ୟ ଏଣ୍ଟରପ୍ରାଇଜେସର ପ୍ରଥମ ପ୍ରୋଜେକ୍ଟ। ଏତେ ବର୍ଷ ହେଲାଣି ଆମ କମ୍ପାନୀ ଏଇ ଘର ଗୁଡ଼ିକୁ, ଏଇ ଫ୍ୟାମିଲି ଗୁଡ଼ିକୁ ସ୍ମୃତି ତିଆରି କରିବାରେ କେତେ ସାହାଯ୍ୟ କରିଛି, କିନ୍ତୁ ଆଜି ଆମେ ଏମାନଙ୍କ ଘରକୁ ଭାଙ୍ଗିବାରେ ଲାଗିଛୁ। Excuse me, stop it. Sorry sir. ଆରେ, ତୁ କାହିଁକି ସରି କହୁଛୁ ରେ ମା? ମୋର ସେମିତି କହିବାର ନଥିଲା। ଅଗସ୍ତ୍ୟ ସାର୍ ବହୁତ ରାଗିଗଲେ। 2 ଆୱାର୍ସରେ ମୋର ଏଇଟା ଦରକାର। Presentation should be ready. ତାର ଆବଶ୍ୟକତା ହିଁ ନାହିଁ ମାମୁଁ, ଏ ପ୍ରୋଜେକ୍ଟକୁ କ୍ୟାନସଲ କରିଦେଲେ। What? ତୋର ଏଇ ଭଲ ଗୁଣ ହିଁ ବହୁତ ଗୁଡ଼େ ଶତ୍ରୁ ତିଆରି କରିବ। ତୋ ଜୀବନ ବହୁତ କଷ୍ଟମୟ ହେଇଯିବ। ଲୋକମାନେ ତୋର ଏଇ ଭଲ ଗୁଣକୁ ୱିକନେସ୍ ବୋଲି ଭାବିବେ, ତାକୁ ଦୁରୁପଯୋଗ କରିବେ। କିନ୍ତୁ ତୁ କେବେ ବି ବଦଳିବୁନି। ତୁ ଏବେ ଯେମିତି ଅଛୁ, ଠିକ ସେମିତି ରହିବୁ। ଆପଣ କାହିଁକି କାମ ଛାଡ଼ିଦେବେ ସାର୍? ଭୁଲ ତ ସିଏ କରିଛି। ସିଏ କାମ ଛାଡ଼ିଦେବା କଥା ସାର୍, ଆପଣ ନୁହନ୍ତି। ସିଏ ଏ କାମ ଛାଡ଼ିଲା ଭଳି ତମେ କରିବା ଦରକାର। ସିଏ କରିଥିବା ଭୁଲ କଥାକୁ ସିଏ ବୁଝିବା ଦରକାର। ତମେ ଏବେ ଅଫିସ ଛାଡ଼ି ଚାଲିଯିବ ନା ସେ ପିଏକୁ ଏ ଅଫିସରୁ ବାହାର କରିବ? ସୁହାଗ ସିନ୍ଦୁର ପ୍ରତିଦିନ ରାତି 8:30ରେ କେବଳ କଲର୍ସ ଓଡ଼ିଆରେ।